ରଖି ହରିତ ମାରି କିଏ ଏଇଠି ଘଟିଛି ସେମିତି କିଛି ଗୋଟିଏ ଷ୍ଟେପ୍ ବଞ୍ଚାଇ ଦେଲା ଜୀବନ ଘଟଣା ଦୁର୍ଘଟଣା ତ ମଣିଷ ଜୀବନର ଏକ ଅଂଶ କେତେବେଳେ କାହା ସହ କ'ଣ ହେବ ତାର ଅନ୍ଦାଜ ଲଗାଇବା କଷ୍ଟକର କିନ୍ତୁ ଯାହା ହେବାର କଥା ତାହା ହେଇକି ହିଁ ରହିବ ତାକୁ କେହି ବି ଟାଳି ପାରିବେନି ଜଣେ ବ୍ୟକ୍ତିଙ୍କ ସହ ଘଟିଛି ସେମିତି କିଛି ଏକ ଦୋକାନକୁ ଯିବା ସମୟରେ ତାଙ୍କ ସହ ଘଟିଛି ଏକ ଅଘଟଣ ଆଉ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନଚେତ୍ ଗୋଟେ କିମ୍ବା ଦୁଇ ସେକେଣ୍ଡ ଯଦି ବିଳମ୍ବ ହୋଇଯାଇଥାନ୍ତା ତାହେଲେ ଚାଲିଯାଇଥାନ୍ତା ବ୍ୟକ୍ତିଙ୍କ ଜୀବନ ତେବେ ଏହି ଭିଡିଓଟି ଟ୍ୱିଟରରେ ସେୟାର କରାଯାଇଛି ଯାହାକୁ ଦେଖି ଆପଣ ବି ହୋଇଯିବେ ତାଜୁବ ତେବେ ପ୍ରଥମେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଜଣେ ବ୍ୟକ୍ତି ଖୁବ୍ ଆରାମରେ ଚାଲି ଚାଲି ଯାଉଛନ୍ତି ଯେମିତି ସେ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛନ୍ତି ସେ ସମୟରେ ପଛ ଚଟାଣ ଭୁଶୁଡ଼ି ପଡ଼ିଲା ବ୍ୟକ୍ତି ଜଣକ ଯଦି ଗୋଟିଏ ସେକେଣ୍ଡ ବିଳମ୍ବ କରିଦେଇଥାନ୍ତେ ତାହେଲେ ନାଳ ଭିତରେ ଗଳି ପଡ଼ିଥାନ୍ତେ ତେଣୁ କୁହାଯାଉଛି ଯେ ତାଙ୍କର ସେଇ ଗୋଟିଏ ଷ୍ଟେପ୍ ବଞ୍ଚାଇ ଦେଇଥିଲା ତାଙ୍କ ଜୀବନ ହଠାତ୍ ଏମିତି ଅଘଟଣରେ ବ୍ୟକ୍ତି ଜଣକ ଭୟଭୀତ ହେବା ସହ ହୋଇଯାଇଥିଲେ ଆଶ୍ଚର୍ଯ୍ୟ ଆର୍ଜିଡିର ସାଗର କସ୍ ନିଜ ଟ୍ୱିଟର ପେଜ୍ରେ ଏହି ଭିଡିଓ ସେୟାର କରିଛନ୍ତି ଏହି ଭିଡିଓ ଭାଇରାଲ ହେବା ପରେ 10 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି ଭିଡିଓର କ୍ୟାପସନରେ ଲେଖା ଅଛି ଯମରାଜ ସେହି ସମୟରେ ଲଞ୍ଚ ବ୍ରେକ୍ରେ ଯାଇଥିଲେ ଭିଡିଓ ଦେଖି ଅନେକ ହସିବା ସହ ଅନେକ କହିଛନ୍ତି ଅଳ୍ପକେ ବଞ୍ଚିଗଲା ଜୀବନ ବ୍ୟୁରୋ ରିପୋର୍ଟ ପ୍ରମୟ.com